ବନୀକରଣ ନାଁରେ ମହାଦୁର୍ନୀତି, ଚଳୁ କରିଗଲେ ଲକ୍ଷ ଲକ୍ଷ ଟଙ୍କା, ଗଛର ଦେଖା ନାହିଁ ହେଲେ କାଗଜ କଲମରେ କାମ ଶେଷ, ରକ୍ଷଣାବେକ୍ଷଣ ନାଁରେ ମିଛ ବିଲ୍ କରି ଚାଲିଛି ଟଙ୍କା ଆତ୍ମସାତ, ଏକ୍ସକ୍ଲୁସିଭ ଦସ୍ତାବିଜ ଖୋଲିଦେଲା ସାଂଘାତିକ ସତ। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲାରୁ। 2019-20 ବର୍ଷରେ ହୋଇଥିଲା ବୃକ୍ଷରୋପଣ, ହେଲେ 2021ର ଦୃଶ୍ୟ ଦେଖନ୍ତୁ, ଗୋଟିଏ ବି ଗଛ ନାହିଁ। ଏହି ତଥ୍ୟ ଉପରେ ନଜର ପକାନ୍ତୁ। ସୋନପୁର ବ୍ଲକ ବିଶିମୁଣ୍ଡାରୁ ଖମ୍ବେଶ୍ୱରୀ ପାଲିକୁ 5 RKM ବୃକ୍ଷରୋପଣ ହୋଇଛି, ଯାହାର ଅଟକଳ ମୂଲ୍ୟ 9,65,000 ଟଙ୍କା। ସେପରି କଦମତଲରୁ ଭାୟା ବରମୁଣ୍ଡା ଦେଇ ବିଶିମୁଣ୍ଡାକୁ 8 RKM ବୃକ୍ଷରୋପଣ ହୋଇଛି, ଯାହାର ଅଟକଳ ମୂଲ୍ୟ 15,33,000 ଟଙ୍କା। ଉଭୟ ପ୍ରକଳ୍ପ ବନ ବିଭାଗ ଦ୍ୱାରା ହୋଇଛି। ଏଥିରୁ ବର୍ତ୍ତମାନ ପର୍ଯ୍ୟନ୍ତ 17 ଲକ୍ଷରୁ ଅଧିକ ଟଙ୍କା ବିଲ୍ ହୋଇସାରିଲାଣି, ହେଲେ କାମ ଦେଖନ୍ତୁ, ଟଙ୍କାଟିଏରେ ବି ହୋଇନାହିଁ। ଏପରିକି ବର୍ତ୍ତମାନ ପର୍ଯ୍ୟନ୍ତ ସେହି ପ୍ରକଳ୍ପର ରକ୍ଷଣାବେକ୍ଷଣ ବାବଦରେ ଏବେ ବି ଖର୍ଚ୍ଚ ହେଉଛି ଟଙ୍କା। ସୂଚନା ଫଳକ ନାଁରେ 2 ଥର ବିଲ୍ ହୋଇଛି, ହେଲେ ସୂଚନା ଫଳକ ଲାଗିନି। ଏ ବାବଦରେ ଆଜି ପର୍ଯ୍ୟନ୍ତ ତ ସେ ଗଛ ଲଗା ହେଇଛି ବୋଲି ସେ ତାର ମେଣ୍ଟେନାନ୍ସ ଚାଲିଛି, ତ ପ୍ରକୃତରେ ଦେଖିବେ ଯଦି ବୋଲେ ରୋଡ଼ ସାଇଡ଼୍ରେ ଗଛ ଆଉ ନାଇଁନ, ତ ଯଦି ନାଇଁନ ସେଟା କେନ୍ ଜାଗାରେ ମେଣ୍ଟେନାନ୍ସ ହେଉଛି, ଏଇଟା ତ ଆଶ୍ଚର୍ଯ୍ୟର କଥା ଆଜ୍ଞା। ଏଇଟା ତ ଆଗାମୀ ଦିନରେ ତାର ଆମେ ଦୃଢ଼ ଦାବି କରୁଛୁ, ତାର ତଦନ୍ତ ହେଉ, ଆଉ ଯେଉଁମାନେ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେବଳ ସେତିକି ନୁହେଁ, ସୁବର୍ଣ୍ଣପୁର ବନ ବିଭାଗ ପକ୍ଷରୁ 2019-20 ମସିହାରେ 709 RKM ପଥପ୍ରାନ୍ତ ବୃକ୍ଷରୋପଣ ହୋଇଛି, ହେଲେ କୌଣସି ରାସ୍ତାରେ ଗଛର ଚିହ୍ନ ବର୍ଣ୍ଣ ନାହିଁ। ଆଉ ଗଛର ସୁରକ୍ଷା ନିମନ୍ତେ ଏବେ ବି ବାଉଁଶ, ନେଟ୍ ଓ ପାଣି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ତଥ୍ୟ ଅନୁଯାୟୀ 2021 ମସିହାରେ ଏହି ରାସ୍ତା ଦ୍ୱୟର କେବଳ ଜଳସେଚନ ବାବଦରେ ଖର୍ଚ୍ଚ ହୋଇଛି 1,00,000 ଟଙ୍କା। ତା ସହ କଦମତଳରୁ ବିଶିମୁଣ୍ଡା ପ୍ରକଳ୍ପରେ ବାଉଁଶ ବାବଦରେ ଖର୍ଚ୍ଚ ହୋଇଛି 4,21,000 ଟଙ୍କା, ହେଲେ ବାସ୍ତବ ଚିତ୍ର ପୁରା ଭିନ୍ନ। ଆଉ ଦୁର୍ନୀତି କରି ଟଙ୍କା ହଡପ କରିଚାଲିଛି ବନ ବିଭାଗ। ଏବେ ଏଭଳି ଅଭିଯୋଗ ହୋଇଛି, ଯାହାର ତଦନ୍ତ ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଘଟଣାର ତଦନ୍ତ କରି ଆକ୍ସନ ନିଆଯିବ କହିଛନ୍ତି ସୁବର୍ଣ୍ଣପୁର ଦାୟିତ୍ୱରେ ଥିବା ବଲାଙ୍ଗୀର ଜିଲ୍ଲା ବନଖଣ୍ଡ ଅଧିକାରୀ। ସୋନପୁର ଜଙ୍ଗଲ ବିଭାଗ ତାକୁ ସମ୍ପୂର୍ଣ୍ଣ ଭାବରେ ଖୋଳ କରିଦେଇକିରି ଜଣେ DFO ଥିଲେ, ସେ ଏବେ ଟ୍ରାନ୍ସଫର ହେଇଗଲେ। ଆପଣ ଦେଖନ୍ତୁ, ଖାଲି 2019-20 ମସିହାରେ 700ରୁ ଉର୍ଦ୍ଧ RKM ଗଛ ଲଗା ହେଇଛି ବୋଲି କାଗଜପତ୍ର କହୁଛି, କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା କଥା। କୌଣସି ଜାଗାରେ ବର୍ତ୍ତମାନ ଗଛର ଚିହ୍ନ ବର୍ଣ୍ଣ ନାହିଁ। ଠିକ୍ ଅଛି, ମୁଁ ଏବେ ଇନକ୍ୱାରି ପାଇଁ ଅଲରେଡ଼ି କହିଦେଲା SF କୁ, ସେ ଗୋଟେ ୱିକ୍ ଭିତରେ ମୋତେ ଇନକ୍ୱାରି ରିପୋର୍ଟ ଦେବେ କ'ଣ ହେଉଛି। ତାପରେ ମୁଁ ଆକାଉଣ୍ଟ ଡକ୍ୟୁମେଣ୍ଟସ୍ ସବୁ ଚେକ୍ କରିବି, ଭାଉଚର୍ ଫାଉଚର୍ ସବୁ ଚେକ୍ କରିବି କି ପଇସା କେତେ ପଇସା ସେ ପ୍ଲାଣ୍ଟେସନ୍ ପାଇଁ ବୁକ୍ ହେଇଛି, ଅର୍ ଆକର୍ଡ଼ିଂଲି ଆକ୍ସନ୍ ନିଆଯିବୁ ଯାହା ବି ଅଫିସର୍ସ ମାନେ କି ଷ୍ଟାଫ୍ ମାନେ ଇନଭଲ୍ଭ ଅଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଟଙ୍କା ହଡପ କରି ତତ୍କାଳୀନ ବନଖଣ୍ଡ ଅଧିକାରୀ ବଦଳି ହୋଇଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ଏହାର ବିଧିବଦ୍ଧ ତଦନ୍ତ ହେବ କି? ବନୀକରଣ ଟଙ୍କା ଆତ୍ମସାତରେ ଲିପ୍ତ ଦୁର୍ନୀତିଖୋରଙ୍କ ବିରୋଧରେ ହେବ ତ କାର୍ଯ୍ୟାନୁଷ୍ଠାନ? ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନ ଓ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।